ଏବେ ପୂଜା ଦେଖିବାକୁ ଯିବା। ତ ପୂଜା କେମିତି କରୁଛନ୍ତି ମୁଁ ପୂଜା ଦେଖିବାକୁ ଚାଲ ଯିବା। ପୂଜା ଷ୍ଟାର୍ଟ ହେଲାଣି। ସମସ୍ତେ ଆସିକି ଏ ଓଷାର ନାମ ବାଟ ଓଷା। ଛୁଆମାନଙ୍କ ପାଇଁ ମା ମାନେ କରିଥାନ୍ତି। ଏଇ ପୂଜାରେ ବୁଢ଼ା ଚକୁଳି ପିଠା କରିଥାନ୍ତି, ତାକୁ ଭୋଗ ଲଗେଇଥାନ୍ତି। ପାଣି ଢାଳିବା ପାଇଁ ରେଡ଼ି। ଆଉ ସେଠି ଚୋରି କରି ଆଣନ୍ତି ଯାହା ଭୋଗ ଥାଏ, କଦଳୀ କାନ୍ଦି ଥାଏ, ତ ସେଇଆକୁ ଆଣିବା ପାଇଁ ଛୁଆମାନେ ବି ରେଡ଼ି ଅଛନ୍ତି। ଏଠି ପୂଜା କରୁଛନ୍ତି। ପୂଜା କରିକି ଏବେ ଦାଣ୍ଡ ପହଁରା କରିବେ। ପାଣି ଏଠି ରେଡ଼ି ହେଇଗଲାଣି, ତ ପାଣି ନେଇକି ଉପରେ ଥୋଇବାକୁ ଯାଉଛନ୍ତି। ତ ପାଣି ଏବେ ଢଳା ହେବ। ଏତେ ଶୀତରେ କେମିତି ପାଣି ଢାଳିବେ ତ ସେ ପହଞ୍ଚି ସାରିଲେଣି। ସେ ଦେଖୁଛନ୍ତି କେତେବେଳେ ପୂଜା ସରିଲେ ଏଠି ଦାଣ୍ଡି କରାଯାଏ। ଆଳତି କରିସାରିଲେ ପାଣି ଢଳାଯାଏ। ତ ଏବେ ପାଣି ଢାଳିବାକୁ ରେଡ଼ି ହେଇଗଲେଣି। ତ ପାଣି ଢଳା ହେବ ଏବେ। ଖାସ୍ କରି ସେଇଟା ହିଁ ଦେଖିବାକୁ ଲାଗେ କି କେମିତି ଚୋରି କରନ୍ତି ଛୁଆମାନେ। ଭଲ ଲାଗେ। ଏଠି ରିଏଲରେ ଦେଖିଲେ ମଜା ଲାଗେ। ଲୋକମାନଙ୍କ ଯିବା ବାଟରେ ଓଳେଇଥାନ୍ତି, ତ ଝାଡ଼ୁ କରିବାକୁ ହିଁ ବାଟ ଓଷା କୁହାଯାଏ। ସେଇଥିରେ ଆଶୀର୍ବାଦ ମିଳିଥାଏ ସବୁ ଲୋକଙ୍କର। ଦାଣ୍ଡ ପହଁରା ହେଉଛି ଏବେ। ତ ବହୁତ ଭଲ ଲାଗେ ଏଇଟାକୁ ଦେଖିବାକୁ। ଆପଣଙ୍କୁ କେମିତି ଲାଗେ ଆପଣ ଜଣେଇବେ। ସୁଟିଂ କରୁଛି ତ ଆଶାରେ ମଳିଲା ଭଳିଆ ଲାଗୁଛି, କାରଣ ସେଠି ପାଟି କଲେ ପାଣି ଢଳା ହେବନି ଶୀତ ଦିନ ଯେହେତୁ। ତ ସେ ଭାଇ କହିଲେ ହଁ ପାଣି ନେଇ ଆସିବେ ବୋଲି। ଏଠି ଆଳତି ହେଉଛି। ପାଣି ରେଡ଼ି କିନ୍ତୁ ଅଛି ଯେ ଢାଳିବାକୁ ଯିବା, ଆମେ ଢାଳିବା, କିନ୍ତୁ ନା, ବାଲ୍ଟି ଅପେକ୍ଷା କରିକା ଥକିଗଲା। ଶେଷରେ ଢଳା ହେବନି, ପାଟି କଲେ ସମସ୍ତେ। ନା ଏତେ ଶୀତ ହେଉଛି, ଏତେ ଭାଇ ନେଇକି ଗଲେ ଭାରି ପାଣି। ହେଲେ ଚୋରି ଆମର ସେଇଟା କେହି ମନା କରିପାରିବେନି, ତା'ର ରିବାଜ ଅଛି ଆମର। ତ ନିୟମ ଅଛି, ଛୁଆ କଦଳୀ କାନ୍ଦି ଚୋରି କରିକି ଆଣିକି ଏଠି ଡାକୁଛନ୍ତି ଆଜି ଚୋରି କରିବା। ତ ଚୋରି କମ୍ପ୍ଲିଟ୍ ହେଇସାରିଛି। ତ ସବୁ ଯାକ ଯାଉଛନ୍ତି, କିନ୍ତୁ ଏତିକି ଭଲ ଯେ କେହି ଏକାଠି ନେଇକି ଯାଉନାହାନ୍ତି। ସବୁ ପୁଣି ବାଣ୍ଟନ୍ତି। ଲୋକମାନଙ୍କୁ ଯିଏ ମାଗିଲେ ଭୋଗ ଭଳିଆ ବାଣ୍ଟନ୍ତି। ତ ଏଇଟା ସବୁ ବାଣ୍ଟୁଛନ୍ତି ଛୁଆମାନେ। ସମସ୍ତେ ଯାଇକି ବି ନେଇକି ଆସୁଛନ୍ତି, କିନ୍ତୁ ଚୋରି ଭଲ ଲାଗେ ଯେ ବାବା ବି ବାଣ୍ଟି ଦେଲେ। ପୂଜା ସରିଗଲା ଏବେ। ତାପରେ ମୁଁ ଭୋଗ ଖାଉଛି, ପିଜୁଳି ଖାଉଛି ମୁଁ। ତ ଆପଣଙ୍କର ପୂଜା ହେଇଛି କି ନାହିଁ ହେଇଛି ମୋତେ ଜଣେ। ପୂଜା ତ ହେଇଥିବ, ଓଡ଼ିଆ ଘର ସଂସ୍କୃତି ଯେତେବେଳେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ।